100 ବର୍ଷରେ ପାଦ ଦେଲେ ପୂର୍ବତନ ବିଧାୟକ ମକରଧ୍ୱଜ ପ୍ରଧାନ। ଓଡ଼ିଶା ବିଧାନସଭା ପାଇଁ 1952 ମସିହାରେ ହୋଇଥିବା ପ୍ରଥମ ନିର୍ବାଚନରେ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଅମ୍ଭାବନା ମୁରା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ ସତାୟୁ ମକରଧ୍ୱଜ ପ୍ରଧାନ। ମକରଧ୍ୱଜ ଏବେ 100 ବର୍ଷରେ ପାଦ ଥାପିଥିବା ବେଳେ ଏବେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ବାଘମୁଣ୍ଡା ଗ୍ରାମରେ ନିଜ ପରିବାର ସହ ରହୁଛନ୍ତି। 1952 ମସିହା ମାର୍ଚ୍ଚ 27ରେ ସୋସିଆଲିଷ୍ଟ ପାର୍ଟିରୁ ଅବିଭକ୍ତ ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ଅମ୍ଭାବନା ମୁରା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତି ମକରଧ୍ୱଜ ପ୍ରଧାନ ବିଧାନସଭାକୁ ଯାଇଥିଲେ। ସେହି ସମୟରେ ବ୍ରଜରାଜନଗର ଅଞ୍ଚଳ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ରହିଥିବା ବେଳେ ଲଖନପୁର ଅଞ୍ଚଳ ମୁରା ଅଧୀନରେ ଥିଲା। ମକରଧ୍ୱଜ ବାବୁଙ୍କ ପୈତୃକ ଘର ରମ୍ପାଲୁଗାରେ ଥିଲା। ରମ୍ପାଲୁଗା ହୀରାକୁଦ ନଦୀବନ୍ଧ ଦ୍ୱାରା ବୁଡ଼ିଯିବାରୁ ତାଙ୍କ ପରିବାର ସହ ଗ୍ରାମର ଅଧିକାଂଶ ଲୋକ ଆସି ବାଘମୁଣ୍ଡାରେ ରହିଲେ। ସ୍ୱାଧୀନତା ପରେ ପ୍ରଥମ ନିର୍ବାଚନ ମାତ୍ର 850 ଟଙ୍କା ଓ କିଛି ଚାଉଳ ଡାଲିରେ ଲଢ଼ିଥିବା କହିଛନ୍ତି ମକରଧ୍ୱଜ ବାବୁ। ବେଳେ 1952 ପ୍ରଥମ ସାଧାରଣ ନିର୍ବାଚନ ଯେନ୍ଟା ଥିଲା ଇଏରେ, ଆଉ ସେତେବେଳେ ରାଜନୀତି ଏନ୍ତା ରକମ ଅସ୍ଖଟିଆ ନାହିଁ ଥି, ଏଇଛନ୍ ତ ଖାଲି ପଇସା ରଖିଲା। ତ ସେତିକି ବେଳକେ କେହି ମାନେ ବିଶ୍ୱାସ ନାଇଁ କରିବେ ଯେ ମୋର ସମୁଦାୟ ଖର୍ଚ୍ଚା ହେଇଥିଲା 850 ଟଙ୍କା, ଆଉ କିଛି ଚାଉଳ ଆଉ କିଛି ଡାଲ। ସେଟା କହିବେ ଯେ ଚାଉଳ ଡାଲଟା କାଁ କରୁଥିଲି। ସେ ସମୟରେ ନିର୍ବାଚନଟା 3 ଦିନ 4 ଦିନ ହେଉଥିଲା, 4 ଦିନ ପ୍ରତ୍ୟେକ ଦିନ 2-3 ଗାଁ 4 ଗାଁ ଏନ୍ତା ରକମ ଇଏ ଥିଲା। ମାନେ ଆମ ଯେନ୍ଟା ଗାଁ ରମ୍ପାଲୁଗା ଥିଲା ସେନୁ ଆମର ପୋଲିଂ ବୁଥଟା ଥିଲା 6 ମାଇଲ୍ ମାନେ ପ୍ରାୟ 10 କିଲୋମିଟର ହେଇଗଲାନ। ସେଥିଲାଗି ସମୟ ଆଉ ଏନ୍ତା ରକମ ମାନେ 18 ବର୍ଷ କି 21 ବର୍ଷର ହେଇଗଲେ ଭୋଟ ଦେଇପାରିବେ ଏଇଟା ନାଇଁଥି, ବହୁତ କଚିତ ଥିଲେ। ଗୋଟେ ମାନେ ମାଲଗୁଜାରୀ ଅନୁସାରେ ସେମାନେ ଭୋଟ ଦେଉଥିଲେ। ଖାଲି ଓଡ଼ିଶାରେ ରେଭେନ୍ସା କଲେଜ ଆଉ ୱିମେନ୍ସ କଲେଜ ଦୁଇଟା ଥିଲା 1940ରେ। ତ ବାଧ୍ୟ ହେଇକିରି ଯିଏ ପଢ଼ବା ଯାହା ଟିକେ ଇଏ ଥିବା ସେ ଖାଲି ରେଭେନ୍ସା କଲେଜ ଯାଇପାରବା। ଆଉ ସେତିକିବେଳେ ଖର୍ଚ୍ଚା ଥିଲା 35 ଟଙ୍କା କି 40 ଟଙ୍କା ମାସିକ, ତ ସେତିକି ଦେବାଟା ବି ମୁସ୍କିଲ ହେଇଯାଉଥିଲା। ତ ସେଟା ଇଏ ଗଲୁ ଆଉ ଯେତେବେଳେ 1944ରେ ବାଲେଶ୍ୱର ତାପରେ ସମ୍ବଲପୁର ପୁରୀ ତିନିଟା କଲେଜ କଲା ସରକାରୀ କଲେଜ, ଆଉ ବଲାଙ୍ଗୀରରେ ରାଜେନ୍ଦ୍ର କଲେଜ ଯେନ୍ଟା ଅଛେ ନାଁ ଅଛେ ସେତିକିବେଳେ ବଲାଙ୍ଗୀର କଲେଜ ସେ ରାଜେନ୍ଦ୍ର ନାରାୟଣ ସିଂ ଦେଓ ଖୋଲିଲେ, ଏତିକିଟା କଲେଜ ଥିଲା। ମୁଇଁ ଆମର ଗାଁରେ ଗୋଟେ ବାନର ସ୍କୁଲ ଖୋଲିଥିଲା ଆଉ ମୁରାରେ ଗୋଟେ ଖୋଲିଥିଲା, ତ ଦୁଇଟା ପ୍ରତିଦ୍ୱନ୍ଦ୍ୱୀ। ତ ମୁଇଁ ମୁରାରେ ହେଡ଼ମାଷ୍ଟର ହେଲି, ବହୁତ ମାନେ କଣ୍ଟାକ୍ଟ ହେବା ଲୋକର ସଙ୍ଗେ ଇଏ ବୋଲିକିରି। ଆଉ ସେନୁ ହେଲି ସେନୁ ଯେତେବେଳେ ଇଲେକ୍ସନ୍ ଆସିଲା ସେତ୍କି ବେଳକି ମୁଇଁ ସ୍ୱାଧୀନ ଭାବେ ଠିଆ ହେବାର ଲାଗି ଚେଷ୍ଟା କରିଥିଲି। ତ ମୋର ଇଏ ଥିଲେ ଗଣନାଥ ପ୍ରଧାନ, ମୋର ଜୁନିୟର ଥିଲେ ପଢ଼ିଲା ବେଳେ ହାଇସ୍କୁଲରେ, ତ ତାଙ୍କ ସଙ୍ଗେ ଭଲ ସମ୍ପର୍କ ଥିଲା। ସେ କହିଲେ ଯଦି ଛିଆଡ଼ ହେଉଛେ ବୋଲେ ହଁ ଛିଆଡ଼ ହେଉଛେ, ତ ସ୍ୱାଧୀନ ଆମର ପାର୍ଟିରେ ଛିଆଡ଼ ହେବ, ତାଙ୍କର ପାର୍ଟି ସୋସିଆଲିଷ୍ଟ ପାର୍ଟି ସବୁ ଛିଆଡ଼ ହେଲି। ସେ ସମୟର ରାଜନୀତି ଆଉ ଏବେର ରାଜନୀତି ମଧ୍ୟରେ ସେ ଦେଖିଛନ୍ତି ଅନେକ ଫରକ, ଆଉ କହିଛନ୍ତି ଏବେକାର ରାଜନୀତି ସ୍ୱାର୍ଥପର ରାଜନୀତି, ଆଉ ସେତେବେଳେ ବିଧାୟକ ଥିବାବେଳେ ମଧ୍ୟ ବହୁ ଅସୁବିଧାରେ ଥିବା କଥା କହିଛନ୍ତି ଏହି ପୂର୍ବତନ ବିଧାୟକ। ନିଜର ଖୁସିଟା ହେଉଛି ନିଜର ମନରେ, ମାନେ ଅଭାବ ଅସୁବିଧା ଯେନ୍ ସେ 5 ବର୍ଷ MLA ଥିଲୁ ଆମେ ଯେତେ ସୋସିଆଲ ପାର୍ଟିର, ସେମାନେ ଅଭାବ ଅସୁବିଧାରେ କାଣା ଜାଣିଛନ୍, ଆଉ ତାହାକେ ସାମ୍ନା କରବାର କେନ୍ତି ଜାଣିଛନ୍। ମାନେ ମୁଇଁ ଗୋଟେ ଗନ୍ତିଆ ପରିବାରର ଥିଲି ବୋଲିକିରି ମୋତେ ସର୍ବନିମ୍ନ 25 ଟଙ୍କା ଦେଉଥିଲି ମାସିକ, ତ ଭାବି ଦେଖନ୍ତୁ କେନ୍ତି ଇଏ କରିବେ ଯେ MLA ଥାଇକିରି ବି ଅଭାବ ଅସୁବିଧାର ସମ୍ମୁଖୀନ ହେଇଛନ୍। ହଁ ସେଟା ଇଏ ହେଇଛି, ମାନେ ଖାଇବାର୍କେ ବି ନାଇଁ ଥାଏ ବେଲେ ବେଲେ,
ରାତିର ବେଳେ ଆପଣ ଏଛିନି କେନ୍ତା ପରିବାର କେନ୍ତା ଚାଲିଛି ଏଛିନି ମୋ ଗୋଟେ ଲୋକ ମୋର ଅଛି ଏନ୍ତା ଲୋକ ଯେ ଆଜିକାଲି ମାନେ ଇଣ୍ଡକ ଯେନ୍ତା ଭାବବେ ସେନ୍ତା ତ ନାଇଁ ହେଇପାରବାର ନାଇଁ ଆପଣ ଗୋଟେ ବାଡ଼ି ଧରିଦେଲେ ବାଡ଼ି କେବେ ନ ଧରିଲେ ଏ ବାଡ଼ି ଗୋଟେ ଆପଣ ଧରିତେ ଗୋଟେ ସାରା ବାଡ଼ି କେବେ ନ ଧରିଲେ ଏଇଟା ବର୍ଷେ ଦେଢ଼ ବରଷ ହଉଥିବା ତାର ତାର ଏସେନ୍ ବି ଯଦି ମୁଡ୍ ନାଇଁ କିନ୍ଦ୍ରା ତା ନାଇଁ ବେଲେ ବି ବାଡ଼ି ବି ହେତେ ଦରକାର ନାଇଁ ପଡ଼ଲା ବାଡ଼ିଟା ମୋର ନାତି ଆଣିଦେଇଥିଲା ଗୋଟେ ବନ୍ଧୁ ପାଖରେ ନାତି ସେମାନେ ଯାଇଥିଲେ ତିରୁପତି ଆଡ଼େ ତ ଦୁଇଟା ବାଡ଼ି ଆଣିଲେ ଗୋଟେ ତାର ବାପାର ଲାଗି ଆଣିଲା ଆଉ ଗୋଟେ ମମି କହିଲି ମୋର ବାଡ଼ି କାହିଁ ଦରକାର ହେବା ମୁଁ ଦଉଛ ବାଡ଼ି ଯେ ମୋତେ ନାଇଁ ରଖିଥିଲ ତ ବେଲା ଥିଲା ସେଇଟା ସେନ୍ତା ରକମ ଏଇଟା ବର୍ଷେ ଦେଢ଼ ବର୍ଷ ହଉଛେ ବାଡ଼ିଟା ଧରୁଛେ ନହେଲେ ବାଡ଼ିର ଆଜିକାଲିର ଯୁବପିଢ଼ି ଆଉ ରାଜନେତାମାନଙ୍କୁ ଆପଣ କାଣା ମାନେ ପରାମର୍ଶ ଦେବାର ଲାଗି ଚାହିଁବେ ଏମାନେ କାହାରି ପରାମର୍ଶ ଗ୍ରହଣ ନାଇଁ କରନ୍ ନିଜର ସ୍ୱାର୍ଥ ଛଡ଼ା ଯେନେ ଥିବା ସେଟାକେ ଗ୍ରହଣ କରିବେ ବାକି ତାକେ ନାଇଁ ଇଏ କରନ୍ କିଏ ଅଭାବ ଅସୁବିଧା ଥି ଇଏ ହେବା ଆପଣଙ୍କର ପିଲା କଲେଜରେ ପଢ଼ୁଛେ ମାସ ଶେଷ ହେଇଗଲା ଆର ମାସ ତାକି ପଇସା ଦେବାର ଅଛି ପଇସା ନାଇଁ ନ ଗୁଠେ କେନ୍ତା କରିବେ ସେଇଟା ହେଉଛି ଯେ ଆଜିକାଲି ଖାଲି ସେମାନେ କେନ୍ତା କରି ନିଜେ ଭଲ ଭାବେ ଚଲ୍ବେ ବାକି ଯିଏ ଯେନ୍ତା ଚଲୁ ଯାହା ହଉ କିଛି ଯାହା ସେ ନାହିଁ ସେପଟେ ମକରଧ୍ୱଜ ପ୍ରଧାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ତାଙ୍କ ପାଇଁ ଗର୍ବ କରୁଥିବାର କଥା କହିଛନ୍ତି ତାଙ୍କ ପରିବାର ଲୋକ ମକରଧ୍ୱଜ ପ୍ରଧାନଟା ମୋ ମାନେ ତାଙ୍କ ନାତୁଣୀର ଝିଅ ମୁଁ ଆମେ ଯେବେ ବି ପଚାରୁ ଦାଦା ବହୁତ ଭଲ ଭାବରେ ସେଇଟା କହନ୍ତି ମାନେ ସବୁ ବହୁତ ଫେସିନେଟିଂ ଲାଗେ ଏବେ ଯେଉଁ ଆମେ ବି ବୁଝିପାରୁଛୁ ସବୁ ମାନେ ସବୁ ସ୍ୱାର୍ଥପର ହେଇଗଲାଣି ସବୁ ମାନେ ତାର ଗୋଟେ ଅଲଗା ଇଏ ଅଛି ସବୁ ନେଗେଟିଭ୍ ହେଇଯାଇଛି ଲେକିନ୍ ଦାଦା ଯେତେବେଳେ କହନ୍ତି ସବୁ ପଜିଟିଭ୍ ଆସ୍ପେକ୍ଟସ୍ ମାନେ ସେଇଟା ଏମିତି ଲାଗେ କି ଆମେ ଆମ ଜୀବନରେ ବି ଆପ୍ଲାଏ କରିପାରୁ ରାଜନୀତିରେ ବଦଳି ଗଲାଣି କି ସଂଜ୍ଞା ଯେବେ ମାତ୍ର କେଇ ଶହ ଟଙ୍କାରେ ନିର୍ବାଚନ ଲଢ଼ାଯାଉଥିଲା ଏହି ସମୟର ନିର୍ବାଚନ ଓ ରାଜନୀତିକୁ ଦେଖି ପ୍ରଶ୍ନ ଉଠାଇଛନ୍ତି ମକରଧ୍ୱଜ ବାବୁ ବ୍ରଜରାଜନଗରରୁ ରବି ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍